ହରିଓମ୍। ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସହଜ ଭୂଗୋଳକୁ ସ୍ୱାଗତ। ଗତ ଥର ଆମେମାନେ ଅର୍ଥନୈତିକ ବିକାଶର ପ୍ରଥମ ଭାଗ ଆଲୋଚନା କରିଥିଲେ। ଏଥିରେ ଅର୍ଥନୈତିକ ବିକାଶ ଏବଂ ତା'ର ନିରୂପଣ କିପରି କରାଯାଇପାରିବ ସେ ସମସ୍ତ ବିଷୟରେ ଆଲୋଚନା କରିଥିଲେ। ସେଥିରେ ଆମେ ପୃଥିବୀର ଅର୍ଥନୈତିକ ବିକାଶ ଅନୁଯାୟୀ ଦେଶ ଗୁଡ଼ିକୁ ଦୁଇ ଗୋଟି ଭାଗରେ ବିଭକ୍ତ କରିଥିଲେ। ଗୋଟିଏ ହେଲା ବିକଶିତ ଦେଶ, ଅନ୍ୟଟି ବିକାଶୋନ୍ମୁଖୀ ଦେଶ। ବିକଶିତ ଦେଶ ଗୁଡ଼ିକର ନାମ, ଦୁଇଟି ବିକଶିତ ଦେଶର ନାମ କୁହ। ଗୋଟିଏ ଯୁକ୍ତରାଷ୍ଟ୍ର ଆମେରିକା ଏବଂ ଅନ୍ୟଟି ଇଂଲଣ୍ଡ। ଦୁଇଟି ବିକାଶୋନ୍ମୁଖୀ ରାଷ୍ଟ୍ରର ନାମ କୁହ। ଗୋଟିଏ ଭାରତ ଏବଂ ଅନ୍ୟଟି ଶ୍ରୀଲଙ୍କା। ଆମମାନେ ଆଜି ଅର୍ଥନୈତିକ ବିକାଶ ଭାଗ 2 ବିଷୟରେ ଆଲୋଚନା କରିବା, ଯେଉଁଥିରେ ଭାରତର ଅର୍ଥନୈତିକ ବିକାଶର ପରିମାଣ ଓ ପ୍ରକାରଭେଦ ଏବଂ ନୂତନ ଆର୍ଥିକ ନୀତି ବିଷୟରେ ଆଲୋଚନା କରିବା। ଭାରତରେ ସ୍ୱାଧୀନତା ପରେ ପଞ୍ଚବାର୍ଷିକ ଯୋଜନା ମାଧ୍ୟମରେ ପ୍ରଗତି କରାଗଲା। ଭାରତ ଦ୍ରୁତ ଗତିରେ ତିନି ଗୋଟି କ୍ଷେତ୍ରରେ ଆଗେଇ ଚାଲିଲା। ସେଗୁଡ଼ିକ ହେଲା କୃଷି, ଶିଳ୍ପ ଏବଂ ସେବା। କୃଷି କ୍ଷେତ୍ରରେ ବିଭିନ୍ନ ଉନ୍ନୟନ କାର୍ଯ୍ୟକ୍ରମ ଗୁଡ଼ିକ ହାତକୁ ନିଆଗଲା, ଯେମିତିକି ବିଭିନ୍ନ ଭୂ ସଂସ୍କାର ଆଇନ। ଏହି ଭୂ ସଂସ୍କାର ଆଇନରେ ପ୍ରଥମେ ଜମିର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରାଗଲା ଯେ ଜଣଙ୍କ ପାଖରେ ଯଦି ବେଶୀ ଚାଷ ଜମି ରହିବ, ତାହେଲେ ସିଏ ଉନ୍ନତି କରିପାରିବ ନାହିଁ। ତେଣୁ ସେ ଚାଷ ଜମିର ଠିକ୍ ଭାବରେ ନଜର ନେଇପାରିବ ନାହିଁ। ତେଣୁ ବିଭିନ୍ନ ଭୂ ସଂସ୍କାର ଆଇନରେ ପ୍ରଥମ ଭାଗରେ ଜମିର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ କରାଗଲା। ଆଉ ମଧ୍ୟ ଜମିଦାରୀ ପ୍ରଥାର ଉଚ୍ଛେଦ କରାଗଲା। ଜମିଦାରୀ ପ୍ରଥାର ଉଚ୍ଛେଦ କରିବା ଦ୍ୱାରା ଯେଉଁମାନେ ପ୍ରକୃତ ଚାଷୀ, ସେମାନଙ୍କ ପାଖକୁ ଚାଷ ଜମି ଗଲା ଏବଂ ଜମି ଗୁଡ଼ିକ ସେମାନେ ଭଲ ଭାବରେ ଚାଷ କଲେ। ଠିକ୍ ସେଇଭଳି ଭାବରେ ଯେଉଁ ବଳକା ଚାଷ ଜମି ରହିଲା, ସେଗୁଡ଼ିକୁ ନାମମାତ୍ର ଚାଷୀ ଏବଂ କୃଷି ଶ୍ରମିକମାନଙ୍କ ମଧ୍ୟରେ ବାଣ୍ଟି ଦିଆଗଲା। ସେଭଳି ବାଣ୍ଟି ଦିଆଯିବା ଦ୍ୱାରା ସେମାନେ ସେଇ ଜମି ଗୁଡ଼ିକର ଉନ୍ନତି କଲେ। ଆଉ ମଧ୍ୟ କୃଷି କ୍ଷେତ୍ରରେ ବିଭିନ୍ନ ଉନ୍ନତି ଅଣାଗଲା, ଯେଭଳିକି ବିଭିନ୍ନ ଜଳସେଚନ ପ୍ରକଳ୍ପ ଗୁଡ଼ିକ କରାଗଲା। ବୃହତ୍ ଜଳସେଚନ ପ୍ରକଳ୍ପ, ମଧ୍ୟମ ଜଳସେଚନ ପ୍ରକଳ୍ପ ଏବଂ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ। ତା ଦ୍ୱାରା ଜମି ଗୁଡ଼ିକରେ ବ୍ୟାପକ ଭାବରେ ଜଳସେଚନ ହେଲା। ପୁଣି ଚାଷୀମାନଙ୍କୁ ଗ୍ରାମ ପଞ୍ଚାୟତ ସ୍ତରରେ ଆଧୁନିକ ଚାଷ ପ୍ରଣାଳୀ ବିଷୟରେ ତାଲିମ ଦିଆଗଲା। ବ୍ୟାଙ୍କମାନେ ଚାଷୀମାନଙ୍କୁ ସୁବିଧାରେ ଋଣ ପ୍ରଦାନ କଲେ। ଏଭଳି ସବୁ ବ୍ୟବସ୍ଥା ହେବା ଦ୍ୱାରା ଚାଷୀମାନେ ଚାଷରେ ଉନ୍ନତି କଲେ ଏବଂ ଭାରତରେ ସବୁଜ ବିପ୍ଳବ ମଧ୍ୟ ସମ୍ଭବ ହେଲା। ପୁଣି ଆମେମାନେ ଦେଖିବା ଯେ 1948 ପରଠାରୁ ନୂତନ ଶିଳ୍ପନୀତି ଗ୍ରହଣ କରାଗଲା, ଯାହାଦ୍ୱାରା କି ବିଭିନ୍ନ ଶିଳ୍ପ କ୍ଷେତ୍ରରେ ବିଭିନ୍ନ ନୀତି ଗୁଡ଼ିକ ଅନୁସରଣ କରାଗଲା ଏବଂ ଶିଳ୍ପର ଉନ୍ନତି କରାଗଲା। ସେଥିରେ ସରକାରୀ କ୍ଷେତ୍ରକୁ ସଂରକ୍ଷଣ କରାଗଲା। ତା ସହିତ ଘରୋଇ ଉଦ୍ୟୋଗପତିମାନଙ୍କୁ ବିଭିନ୍ନ ପ୍ରକାର ସୁବିଧା ଗୁଡ଼ିକ ମଧ୍ୟ ଦିଆଗଲା, ଯେମିତିକି ଟିକସରେ ରିହାତି ଦିଆଗଲା। ସେମାନଙ୍କୁ କମ୍ ଟିକସ ପଡ଼ିବା ଦ୍ୱାରା ସେମାନେ ମଧ୍ୟ ଉନ୍ନତି କରିପାରିଲେ। ସୁବିଧାରେ ସେମାନଙ୍କୁ ବ୍ୟାଙ୍କ ଋଣ ପ୍ରଦାନ କରାଗଲା। ବିଦେଶରୁ ବିଭିନ୍ନ ପ୍ରକାର କଞ୍ଚାମାଲ ଆମଦାନୀ ପାଇଁ ମଧ୍ୟ ସେମାନଙ୍କୁ ସୁବିଧା ମିଳିଲା। ସେହିଭଳି ବିଭିନ୍ନ ପ୍ରକାର ସେବା କ୍ଷେତ୍ରର ପରିସର ବୃଦ୍ଧି କରାଗଲା, ଯେମିତିକି ବ୍ୟାଙ୍କ ସେବା, ରେଳ ସେବା, ବୀମା ସେବା ଇତ୍ୟାଦି। ତାପରେ ଆମେ ଆସିବା ନୂତନ ଆର୍ଥିକ ନୀତିକୁ। 1991 ମସିହା ପରଠାରୁ ଭାରତରେ ନୂତନ ଆର୍ଥିକ ନୀତିର ପ୍ରଚଳନ ହେଲା। ସେଥିରେ ତିନି ଗୋଟି ଭାଗ ଅଛି: ଉଦାରୀକରଣ, ଘରୋଇକରଣ ଏବଂ ଜଗତୀକରଣ। ୟାକୁ ଆମେ ପରବର୍ତ୍ତୀ ଶ୍ରେଣୀରେ ଆଲୋଚନା କରିବା। ତେବେ କାହିଁକି ଦେଶରେ ନୂତନ ଆର୍ଥିକ ନୀତିର ଆବଶ୍ୟକତା ପଡ଼ିଲା, ସେଇ ବିଷୟରେ ଆଲୋଚନା କରିବା। ଆମେ ଜାଣିଛେ ଯେ 1948 ମସିହା ପରଠାରୁ ପଞ୍ଚବାର୍ଷିକ ଯୋଜନା ହେବା ଦ୍ୱାରା ଭାରତ ବିଭିନ୍ନ କ୍ଷେତ୍ରରେ କୃଷି, ଶିଳ୍ପ ଏବଂ ସେବା କ୍ଷେତ୍ରରେ ଆଗେଇ ଚାଲିଲା। କିନ୍ତୁ ଦେଖାଗଲା ଯେ ଧୀରେ ଧୀରେ ଘରୋଇ କ୍ଷେତ୍ର ପ୍ରତି ଅତ୍ୟଧିକ ସରକାରୀ କଟକଣା ହେଲା, ବିଶେଷ କରି ଲାଇସେନ୍ସ ରାଜ ଭଳିଆ ବ୍ୟବସ୍ଥାରେ ଚାଲିଲା। ତେଣୁ ଘରୋଇ ଉଦ୍ୟୋଗର ଆଉ ବୃଦ୍ଧି ଘଟିଲା ନାହିଁ। ସେଭଳି ସରକାରୀ କ୍ଷେତ୍ରରେ ପରିଚାଳନାଗତ ଦକ୍ଷତା ହ୍ରାସ ଯୋଗୁଁ ସେଥିରେ କ୍ଷତିର ପରିମାଣ ହ୍ରାସ ପାଇଲା। ତେଣୁ ଉଭୟ ସରକାରୀ ଏବଂ ଘରୋଇ ଉଦ୍ୟୋଗରେ କ୍ଷତିର ପରିମାଣ ବୃଦ୍ଧି ହେଲା। ତେଣୁ ଦେଶରେ ଆର୍ଥିକ ଯେଉଁ ପ୍ରଗତି ହେଉଥିଲା, ତାହା କମିଗଲା ଏବଂ ତା ବଦଳରେ ଦେଖାଗଲା ଦେଶରେ ଆର୍ଥିକ ପ୍ରଗତି ହ୍ରାସ ପାଉଛି। ଯେମିତିକି ଦେଶରେ ଗଚ୍ଛିତ ବୈଦେଶିକ ମୁଦ୍ରାର ପରିମାଣ କ୍ଷିପ୍ର ଗତିରେ ହ୍ରାସ ପାଇଲା। ଏତେ ପରିମାଣରେ ହ୍ରାସ ପାଇଲା ଯେ ସରକାର ଦରମା ଦେବାକୁ ମଧ୍ୟ ପଇସା ପାଇଲେ ନାହିଁ। ତେଣୁ ସରକାର ଦେଶର ଗଚ୍ଛିତ ସୁନାକୁ ବ୍ୟାଙ୍କ ଅଫ୍ ଲଣ୍ଡନରେ ବନ୍ଧା ଦେଲେ ଏବଂ ପଇସା ଆଣି କର୍ମଚାରୀମାନଙ୍କୁ ଦରମା ଦେଲେ। ସେହିଭଳି ଜାତୀୟ ଆୟ ବୃଦ୍ଧି ମାତ୍ର 0.8କୁ ହ୍ରାସ ପାଇଲା, ପ୍ରତିଶତକୁ ହ୍ରାସ ପାଇଲା। ମୁଦ୍ରାସ୍ଫୀତି ମଧ୍ୟ 12%କୁ ବୃଦ୍ଧି ପାଇଲା। ଏହି ମୁଦ୍ରାସ୍ଫୀତି 12% ମାନେ ଖୁବ୍ ଦ୍ରୁତ ଗତିରେ ମୁଦ୍ରାସ୍ଫୀତି ବୃଦ୍ଧି ପାଇଲା। ତେଣୁ ଟଙ୍କାର ମୂଲ୍ୟ କମିଗଲା। ସେଭଳି ଜାତୀୟ ଆୟ 0.8 ପ୍ରତିଶତକୁ ହ୍ରାସ ପାଇଲା, ମାନେ ଜାତୀୟ ଆୟ ବୃଦ୍ଧି ଆଉ ହେଲା ନାହିଁ। ତେଣୁ ଏଭଳି ଅବସ୍ଥାରେ ଦେଶରେ କିଛି ଆର୍ଥିକ କ୍ଷେତ୍ରରେ କିଛି ନୂତନ ବ୍ୟବସ୍ଥା କରିବାକୁ ଆବଶ୍ୟକ ପଡ଼ିଲା। ତେଣୁ ଦେଶରେ ନୂତନ ଆର୍ଥିକ ନୀତିର ପ୍ରଚଳନ କରାଗଲା ଏବଂ ସେସବୁ ବିଷୟରେ ଆସନ୍ତା ଶ୍ରେଣୀରେ ପଢ଼ିବା।